ଆଜି ନିଶ୍ଚିତ ଭାବରେ କନେକ୍ଟିଂ ଲାଇଫ୍ସ ଆଉ କନେକ୍ଟିଂ ମାଇଣ୍ଡସରେ କେବଳ ଭାରତରୁ ନୁହେଁ, ଭାରତ ବାହାରେ ବି ରହୁଥିବା ବାଂଲାଦେଶ ହଉ, ନେପାଳ ହଉ, ବାକି ଦେଶରୁ ବହୁତ ଲୋକ ଆସିଥିଲେ, ଆଉ ଏଇଥିରେ କେମିତି ଗୋଟେ ମାନେ କେମିତି ଗୋଟେ ପଜିଟିଭିଟି ଆଉ ଗୋଟେ ମଣିଷତ୍ଵକୁ କିମ୍ବା ଗୋଟେ ହ୍ୟୁମାନିଟିକୁ କେମିତି ଆଗକୁ ନେଇ ନିଆଯିବ, ସାଧାରଣ ଲୋକର ସବୁ ଜାଗାରେ ସମସ୍ୟାଟା ସମାନ, ତାକୁ କେମିତି ଆମେ ନିବାରଣ କରିପାରିବା, କେମିତି ଗୋଟେ ବନ୍ଧୁତ୍ଵ ଗୋଟେ ମଣିଷର ଆଉ ଗୋଟେ ମଣିଷ ସହିତ ରହିପାରିବ, ଏଇ ବିଷୟରେ ଅନେକ ଆଲୋଚନା ହେଇଥିଲା। ତା ସହିତ ଆଗାମୀ ଦିନରେ ଯୋଉ ସାଇଣ୍ଟିଫିକ ଇନୋଭେସନ ଆମକୁ କେମିତି ସାହାଯ୍ୟ କରିପାରିବ, ଏଗ୍ରିକଲଚରରେ ହଉ କିମ୍ବା ବାକି ଆଉ ଜିନିଷରେ କଣ ହେଇପାରିବ, ସେ ବିଷୟରେ ବି ବିସ୍ତାର ଭାବରେ ଆଲୋଚନା ହେଇଥିଲା। ଆଜିର ସମାଜରେ ମାନବିକତାର ମୂଲ୍ୟବୋଧ ଦିନକୁ ଦିନ କମି ଚାଲିଛି, ଯାହା ଉପରେ କାହାରି ଧ୍ୟାନ ନାହିଁ। ଖାଦ୍ୟ ଆମେ ଦୂଷିତ ଖାଦ୍ୟ ଖାଉଛନ୍ତି ଆଉ ଦୂଷିତ ଭାବନା ମାଇଣ୍ଡକୁ ନଉଛନ୍ତି, ସମସ୍ତ ସମାଜ ଦୂଷିତ ହେଇଯାଇଛି। ତ ମୁଁ ରିଚ୍ ଲାଇଫକୁ ବହୁତ ବହୁତ ଧନ୍ୟବାଦ ଦେବି, ତାପସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏମିତି ଗୋଟେ ପ୍ରୟାସ କରିଛନ୍ତି ଯୋଉଟାକି ନିତାନ୍ତ ଆବଶ୍ୟକ ସୋସାଇଟିରେ। ସମସ୍ତେ ଆମେ ଦିଶାହୀନ ହେଇଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଣିକି ଗୋଟେ ଦିଶାରେ ଆଣିବା ପାଇଁ ଏଇଟା ଗୋଟେ ବହୁତ ବଡ ପ୍ରୟାସ, ମୁଁ ତାଙ୍କୁ ସାଧୁବାଦ ଦେବି। ଦେଖନ୍ତୁ, ଏଥିରେ ମୋର ଯାହା ଭାବନା ଅଛି, ଆମେ ଭୁଲି ଯାଇଛନ୍ତି ଯେ ଗୋମାତା ଆମ ପରିବାରର ଗୋଟେ ଅଭିନ୍ନ ଅଙ୍ଗ। ଯେପର୍ଯ୍ୟନ୍ତ ଗୋଟେ ପରିବାର ପାଖରେ ଗୋଟେ ଗୋମାତା ନାହିଁ, ସେ ପର୍ଯ୍ୟନ୍ତ ସେ ପରିବାର ଅପୂର୍ଣ୍ଣ, ଇନକମ୍ପ୍ଲିଟ। ସମୟ ଥିଲା ଗୋମାତା ଘର ସାମ୍ନାରେ ବନ୍ଧା ହଉଥିଲା, ତାକୁ ବିଭିନ୍ନ କାରଣରୁ ସେ କବଚ ରୂପରେ ରକ୍ଷା କରୁଥିଲା। ଆଜି ଆମେ ସମସ୍ତେ ସେ କବଚରୁ ବାହାରକୁ ପଳେଇ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରତ୍ୟେକ ପରିବାର ଯଦି ଗୋଟେ ଗୋମାତାଙ୍କୁ ଆମ ପରିବାର ସାଙ୍ଗେ ଯୋଡି ନେଇପାରିବେ, ତାହେଲେ ଗୋମାତାଙ୍କ ଉଦ୍ଧାର ହେଇପାରିବ। ଆଜି ଯାହା କୋଣାର୍କ ପବିତ୍ର ଭୂମି ମେ ରିଚ୍ ଲାଇଫ ସଂସ୍ଥା ଇସ୍ ଅନ୍ତରାଷ୍ଟ୍ରୀୟ ସମ୍ମେଳନ କା ଯୋ ଆୟୋଜନ କିଆ, ହମକୁ ଅଚ୍ଛା ଲଗା ଇସମେ ଭାଗ ଲେତେ ହୁଏ, କ୍ୟୁକି ୟହାଁ ପ୍ରବୁଦ୍ଧ ଲୋକ ଔର କର୍ମଠ ଲୋକ ଅନୁଭବୀ ଲୋକଙ୍କ କା ହି ମିଲନ ଥା, ଔର ଅନୁଭବ ବାଟନା, ଉସେ ହମ ସିଖନା, ସିଖ କେ ହମ କୁଛ କରନା ଔର ପ୍ରେରଣାଦାତା ହୋକେ ଜୀବନ ଚଲାନା। ଯୋ ମୈଁ ସମଝତା ହୁଁ, ଆଜ କହି ଲୋକନେ ଉନକା ଅନୁଭବ ୟହାଁ ଶେୟର କିଆ ହେ, ଉସକେ ଆଧାର ପର ଭାରତ କୁ ଭାରତ ବନାନା ହେ। ଭାରତ କୁ ସଂସ୍କୃତି ଔର ଧର୍ମ ହି ମୂଲ ହେ, କ୍ୟୁକି ଭାରତ ବଚା ବିଶ୍ୱ ବଚେଗା, ଭାରତ ନାଶ ହୋଗା ବିଶ୍ୱ ବି ନାଶ ହୋଗା, ୟେ ମାନବ କଲ୍ୟାଣକାରୀ ଧର୍ମ ସିଖାତେ ଆଏ ହେ। ଔର ଇସି ପରମ୍ପରା ମେ ହି ହମ ଯୋ ସଂସ୍କାର ମିଲା ହେ, ଧରତୀ ମାତା, ଘର କି ମାତା ଔର ଗୋ ମାତା, ୟେ ତିନୋ କା ହି ତ୍ରିକୋଣ ସଙ୍ଗମ ସେ ହି କାମ କରନା ହେ। ଔର ଯୋ ସଂସ୍କୃତି ଔର ମୌଲ୍ୟ ମେ ଗିରାବଟ ଯୋ ଆଏ ହେ, ୱଇ ହମାରା ଅନୁଶାସନତା ସେ ହମାରା ଏକ ଜୀବନ ସୁଚିତା ଔର ଆର୍ଥିକ ସୁଚିତା ସେ ହି ହମାରା ପରିବାର କୁ ଟିକ ବି ରଖନା ହେ, ପରିବାରୋ ମେ ମୌଲ୍ୟ କା ଭି ସାଂକୁର ବି କରନା ହେ। ମେରା କହିନେ କା ମତଲବ ଏ ହେ, ଆଜ ପରିବାର ଟୁଟ ରହା ହେ, ପରିବାର ମେ ମୌଲ୍ୟ କା ଗିରାବଟ ଆ ରହା ହେ। ଧର୍ମଶ୍ୟ ସୁଖଶ୍ୟ ମୂଳ ଧର୍ମମ କା ଜଗପେ ସୁଖଶ୍ୟ ମୂଳ ଅର୍ଥ ହୋ ରହା ହେ, ଅର୍ଥ କା ପିଛେ ଜାନେ ସେ ହି ଆମର ସଂସ୍କୃତି କା ବିନାଶ ହୋ ରହା ହେ। ମୈଁ ଇସକେ ଲିଏ ଇସ ଅଧିବେଶନ ମେ ଯୋ ଭାଗ ଲେକେ ଇସ ଲୋଗୋଁ ସେ ବିଚାର ସୁନନା ଔର ଐସା ହି ହମାରା ବିଚାର ପ୍ରଦାନ କରନା, ଇସ ଦୃଷ୍ଟି ସେ ମୈଁ ଆୟା ଔର ମୁଝେ ସଫଲତା କା ମହସୁସ ହୋକେ ମୈଁ ଇସ ସମ୍ମେଳନ କୁ ମୈଁ ବହୁତ ବହୁତ ଶୁଭକାମନା ମୈଁ ଦେ ରହା ହୁଁ। और भगवान जगन्नाथ की धरती उड़ीसा और सूर्य देव के इस कोणार्क में रिच एंड लाइफ संस्था के द्वारा जो ये सेमिनार आयोजित किया गया था, जिसमें कई संगठन संस्था के और हमारे बुद्धिजीवियों को यहाँ आमंत्रित किया गया था, हमारे संतगण उपस्थित थे, जो वर्तमान समय में भारत देश में हमारी मानवता के लिए जो एक प्रकार से आज संघर्ष चल रहा है उसको कैसे हम ठीक करें और हमारा जो भारत का गौरव है, सनातन काल से जो गौरव बना हुआ है उसको हम कैसे स्थापित करें, इसके लिए सभी बुद्धिजीवियों के द्वारा यहाँ एक विचार मंथन हुआ और इस प्रकार के आयोजन से हम पूरे देश के बारे में हम समझ सकते हैं, क्योंकि हमारा जो भारत है देवभूमि जगतगुरु विश्वगुरु के नाम से जाना जाता है, लेकिन आज कहीं ना कहीं हमारा देश को लोग अलग अलग तरीके से नजरिए से देखते हैं
और इसका कारण है हम अलग अलग बटे हुए हैं और इसको संगठित करना ही मूल मंत्र है और कहीं ना कहीं इस रिच एम लाइफ संघर्ष संस्था का भी ये उद्देश्य है। तो मुझे भी यहाँ आने का सौभाग्य मिला और भगवान जगन्नाथ और सूर्यदेव से हम प्रार्थना करते हैं कि ऐसे संगठनों को और मजबूती दे और इस भारत माता का गौरव बढ़ाने में अपना योगदान दे। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।